নমস্কার দিনের কিছু গুরুত্বপূর্ণ খবর ধরিত্রী বুলেটি স্বাগত করছি দেখ ময়ূরভঞ্জে দুইটি মধ্যম জলসেচন প্রকল্প শুভারম্ভ কলে মুখ্যমন্ত্রী দুইটি জেলার পচাশ হাজার অধিকার হে উপকৃত সতরী হাজার হেক্টর চাষ জমি হব জলসেচিত স্বাধীনতা দিবসের দেশের শে একাবন পুলিশ অফিসর মিলব পদক ওশারু পদক পাইবে ઘરકુ ફેરુવા બે બુધવાર નિખોજ અર્મચારી છતીસ ઘટિકા બાયક ખોજુ

ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଶୁଭାରମ୍ଭ ହୋଇଛି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ମୟୂରଭଞ୍ଜ ଚାଷୀମାନଙ୍କ ପାଇଁ ଆଜି ଖୁସିର ଦିନ ସୁବର୍ଣ୍ଣରେଖା ପ୍ରକଳ୍ପରେ ସତର ହଜାର ହେକ୍ଟରରୁ ଅଧିକ ଜମିକୁ ଜଳସେଚନ କରାଯିବ ଏହା ଦ୍ବାରା ଦୁଇଟି ଜିଲ୍ଲାର ପଚାଶ ହଜାରରୁ ଅଧିକ ଚାଷୀ ଉପକୃତ ହେବେ ପୁରା ପ୍ରକଳ୍ପରେ ମୋଟ ସତୁରି ହଜାର ହେକ୍ଟର ଚାଷ ଜମିକୁ ଜଳସେଚନ ହେବ सेपरी देव प्रकल्प द्वारा केौझर ओ मयरभंज जिलार दश हजार हेक्टर जमी खरीफ ऋतूर जळसेचित हो

ପ୍ରତିବର୍ଷ ଅଗଷ୍ଟ ବାର ତାରିଖରେ ଏହି ପଦକ ବିଜେତାଙ୍କ ନାମ ଘୋଷଣା କରାଯାଇଥାଏ ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଶହେ ଏକଷଠି ତମ ଜୟନ୍ତୀ ବିଭିନ୍ନ ସ୍ଥାନରେ ଏହି ସମାରୋହକୁ ଉତ୍ସାହ ଉଦ୍ଦୀପନାରେ ପାଳନ କରାଯାଉଛି ଏହି ଅବସରରେ ଆଜି କବି ଗଙ୍ଗାଧର ମେହେରଙ୍କ ଜନ୍ମ ମାଟି ବରଗଡ଼ ଜିଲ୍ଲା ହରପାଲିରୁ ଗଙ୍ଗାଧର ଜ୍ୟୋତି ଯାତ୍ରା ବାହାରିଛି ସକାଳ ସାତଟାରୁ କବି ଭବନରେ ଜ୍ୟୋତି ପ୍ରଜ୍ବଳନ ପରେ ଏହି ଯାତ୍ରା ବରଗଡ଼ ଅଭିମୁଖେ ବାହାରିଥିଲା ବରଗଡ଼ ଆସିବା ବାଟରେ ଗଙ୍ଗାଧର ଜ୍ୟୋତିଯାତ୍ରା ବିଭିନ୍ନ ସ୍ଥାନରେ ସମ୍ମାନ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା ଏଥିରେ ଅଞ୍ଚଳର ସାହିତ୍ୟ ପ୍ରେମୀ ଖବରଦାତା ସଚେତନ ନାଗରିକ ବୁଦ୍ଧିଜୀବୀ ଏବଂ ଛାତ୍ରୀ ଛାତ୍ର ସାମିଲ ଥିଲେ ଜ୍ୟୋତିଯାତ୍ରା ପହଞ୍ଚିବା ପରେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲରେ ଏକ ସାରସ୍ୱତ ସଭା ଅନୁଷ୍ଠିତ ହୋଇଥିଲା

ସମସ୍ତେ ଏକାଠି ହୋଇ ଲୋକଙ୍କ ସମସ୍ୟା ନେଇ ଆଲୋଚନା କରିବୁ ବୋଲି ସେ କହିଛନ୍ତି ଅଫିସ୍ କାମ ସାରି ବ୍ୟାଙ୍କରୁ ଘରକୁ ଫେରୁଥିବା ବେଳେ ବୁଧବାର ଠାରୁ ନିଖୋଜ ଅଛନ୍ତି କର୍ମଚାରୀ ଛତିଶ ଘଣ୍ଟାରୁ ଅଧିକ ସମୟ ହୋଇଥିଲେ ମଧ୍ୟ ଏଯାଏ ତାଙ୍କର କୌଣସି ମତା ମିଳୁନି ନିଖୋଜ ବ୍ୟାଙ୍କ କର୍ମଚାରୀ ହେଉଛନ୍ତି ବରଗଡ଼ ଜିଲ୍ଲା ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କର୍ମଚାରୀ ଦିବ୍ୟ ରଞ୍ଜନ ମିଶ୍ର ବଲାଙ୍ଗୀର ସମ୍ବଲପୁର ଏନ୍ଏଚ୍ ଛବିଶର चेरुपाली अंग नदी ब्रिज उपुरू बाइक बैग हेलमेट मिलता बेले दिव्य रंजन का पता मिलना रंजन गत बुधवार सोनपुर जिलार बिनिका अंचल को बैंक कमें सन्ध्या छत्री को कल कर घर को फेरुले सन्ध्या सतटा पर फोन स्विच ऑफ अफ्ला विलम्बित तो रातिर चेरुपाली ब्रिज निकटने एक बाइक ढड़ा होता परिवार लोके पहुँची बाइक और हेलमेट चिन्हट कर विंबित रातिर ଲୋଇ ସିଂହା ଏବଂ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ତଦନ୍ତ କରିଥିଲା ଆଜି ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଥିବା ବେଳେ ଚାରିଟି ଓଡ୍ରାଫ ଟିମ୍ ଏଥିରେ ସାମିଲ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାଣୀ ଉଦ୍ୟାନ ପରିସରରେ ଆଜି ବିଶ୍ୱ ହାତୀ ଦିବସ ପାଳିତ ହୋଇଯାଇଛି ଏହି ଅବସରରେ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରେ ରହିଥିବା ସାତ ହାତୀଙ୍କୁ ମାହୁତମାନେ ସକାଳେ ଗାଧୋଇବା ପରେ ସାଜସଜ୍ଜା କରି प्राणी उद्यान परिसर को आनी वन अधिकारी कर्मचारी स्कूल छात्र छात्र और एवं शिक्षक मान हाथी मान विभिन्न प्रकार फल प्राणी उद्यान परिसर देपणी एक सचेतनता कार्यक्रम आयोजित तो होता सहकारी वन संरक्षक सुब्रत पात्र कार्यक्रम में जोदे हाथी भली एक बहुमूल्य ऐतिह प्राणीर सुरक्षापाई स्कूल छात्र छात्र शिक्षत शिक्षक वन कर्मचारी জনসাধারণ শপথ পাঠ করাই অগস্ট অনেক ভাঙ্গি সুপরটেক টুইন টাওয়ার্স নয়ডার সেক্টর তিনে থাক টিন টাওয়ার্স ভাঙি সুপ্রিমকোর্ট সবুজ সংকেত দিয়েছেন কম্পানি দেওয়া হয়ে বিল্ডিং টিয়ার বেড়ে নিয়মক উল্লঘন করা এপ্রু ভাঙ্গি নির্দেশ দিয়ে যাই চলা বিশিষ্ট এই টাওয়ার ভাঙ্গি কাজ সেপ্টেম্বর চার সুদ্ধা শেষ হব এই টাওয়ার নশ রু অধিক ফ্ল্যাট ও একইশটি দোকান রয়েছে বিল্ডিং ভাঙিপ্রে হাজার পাঁচশো কেজি বিস্ফোরক ব্যবহার করা আস্ত একইশ অগস্টে ভঙ্গা যাওয়ার কথা মাত্র এখন অসন্ত নজর পকাইব পাবর উপরে ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବଢ଼ିବ ବର୍ଷା ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ତେର ଓ ଚଉଦ ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ତେରରୁ ପନ୍ଦର ତାରିଖ ଯାଏ ଝଡ଼ ପବନ ବହିବ ପବନର ବେଗ ଘଣ୍ଟା ପ୍ରତି ପଇଁଚାଳିଶରୁ ପଞ୍ଚାବନ କିଲୋମିଟର ରହିବା ସହ ସର୍ବାଧିକ ପଞ୍ଚଷଠି କିଲୋମିଟର ହୋଇପାରେ ତେବେ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ ସେପଟେ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ହୀରାକୁଦରେ କୋଡ଼ିଏଟି ଗେଟ୍ ଖୋଲାଯାଇଛି ମୁଣ୍ଡଳୀଠାରେ ମହାନଦୀର ଉପର ମୁଣ୍ଡରେ ପଞ୍ଚାଅଶୀ ଦଶମିକ ଦୁଇ ଶୂନ ମିଟର ଓ ତଳ ମୁଣ୍ଡରେ ତେୟାଅଶୀ ଦଶମିକ ଶୂନ ଶୂନ ମିଟର ରହିଥିବା ବେଳେ ମୁଣ୍ଡୁଳି ବ୍ୟାରେଜ ଦେଇ ତିନିଲକ୍ଷ ଅଠସ୍ତରୀ ହଜାର ପାଞ୍ଚଶହ କୋଡ଼ିଏ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଆସନ୍ତାକାଲିଠାରୁ ମୁଣ୍ଡୁଳି ଦେଇ ଅଧିକ ଜଳ ପ୍ରବାହିତ ହେବ ଏବେ ତ ସମୟ ସରିଛି ଧରିତ୍ରୀ ବୁଲେଟିନ୍କୁ ଏଠି ରଖୁଛୁ ଅଧିକ ଖବର ପାଇଁ ଲଗ୍ ଇନ୍ କରନ୍ତୁ ନମସ୍କାର